जय जय श्री जगन्नाथ, जय जय श्री जगन्नाथ, जय जय श्री जगन्नाथ। प्रिय दर्शक बंधु, आज किसी ओडिया भागवतर भगवानंकर मुख निसृत अमृतवाणी पाठ करी ये कलिजुग भवसागर मुख्य प्राप्ति हवा एवं उद्धार पाइबा भगवानंकर कृपालाभ करिबा। चलतु आजिर यही शुभ मुहूर्त ओडिया भागवतर किसी भगवानंकर मुख निसृत अमृतवाणी पाठ करिबा एवं यहाकू जी प्रतिदिन श्रद्धार सहित भक्तिर सहित पाठ करे अध्ययन करे से निश्चित भाव कली काल मोक्ष प्राप्ति हम एवं भगवानंकर कृपालाभ करिबो। कथारे अछि रुचु न रुचु खा पिता, बुझु न बुझु पढ़े गीता। एवं ओडिया भागवत परम शास्त्र भागवत अभ्यास करुथिब नित्य। यह होची भगवानकर मुख निसृत अमृतवाणी। चलतु आजिर यही शुभ मुहूर्त किसी ओडिया भागवत पाठ करी जीवन को धन्य मन करिबा एवं ये कली काल उद्धार पाइबा। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परब्रह्म तस्मै श्री गुरवे नमः। ओम कृष्णाय वासुदेवाय हरे परमात्मने प्रणत प्रसन्नाय गोविंदाय नमो नमो। कदाचित् कालिंदी तट विपिन संगीत करव मुदाभिरी नारी बदन कमला स्वाद मधुप रमा शंभु ब्रह्मा मरपति गणेश चित्तपद जगन्नाथ स्वामी नयन पथगामी भव तुमे। प्रिय दर्शक बंधु, चलतु आज शुभ मुहूर्त ओडिया भागवत भगवानंकर मुख निसृत अमृतवाणी पाठ करिबा एवं पाठ करी ये कलिजुग भवसागर उद्धार हेबा एवं भगवानंकर कृपालाभ करिबा। ओम नमो भगवते वासुदेवाय। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयते। मूकं करोति वाचालं पंगुं लंघयते गिरिं जकृपातमहं वन्दे परमानंद माधव।
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଚାଲନ୍ତୁ ଦେଖିବା ଆଜିର ଓଡ଼ିଆ ଭାଗବତର 22 ଅଧ୍ୟାୟ ଅଷ୍ଟମ ସ୍କନ୍ଧ। ଶ୍ରୀଶୁକ ଉବାଚ। ଓಂ ନମ ଭଗବତେ ବାସୁଦେବାୟ। ଶ୍ରୀଶୁକ ଉବାଚ। येमন্ত ବିଷ୍ଣୁ ମୁଖ ଶୁଣି ବଳିକୁର୍ତ୍ତାତ ପ୍ରାୟ ମଣି ସାଧୁ ମହତ ସେ ସ୍ୱଭାବେ ପ୍ରସନ୍ନ ମନ ପ୍ରିୟ ଭାବେ କର ଅଞ୍ଜଳି ଶିରେ କରି ରୁମ ପୁଲକ ଅଶ୍ରୁ ଭରି ପ୍ରଣାମ କରି ବିଷ୍ଣୁ ପାଦେ ବୋଲେ ଆନନ୍ଦ ଗଦ ଗଦେ। ଓಂ ନମ ଭଗବତେ ବାସୁଦେବାୟ। ବଳିରୁବାଚ। ମୋର ଭାଗ୍ୟ ଏ ଜଗତେ ଦାନ ମୁଁ ଦେଲି ତୋର ହସ୍ତେ। ବ୍ରହ୍ମା ସୃଷ୍ଟିରେ ହୋଇ ଜନ୍ମ କେବା କରିବ ଏତେ କର୍ମ। ଭୋନାଥ ଅନୁଗ୍ରହ ତୋର ଦିଗ ପାଳଙ୍କୁ ଅଗୋଚର। ଯେ ଅବାଧରେ ନିଜ ପଦ ଦୁର୍ଲଭ ଲଭେ ତୋର ପାଦ। ଓಂ ନମ ଭଗବତେ ବାସୁଦେବାୟ। ଶ୍ରୀଶୁକ ଉବାଚ। येमନ୍ତ ବିଷ୍ଣୁ ଆଗେ କହି ପୁତ୍ର କଳତ୍ର ସଙ୍ଗେ ନେଇ ବଳି ଯେ ବସିଲା ନିଶ୍ଚଳେ ଗୋବିନ୍ଦ ଚାପିଲେ ପାତାଳେ ତକ୍ଷଣେ ପାତାଳେ ପ୍ରବେଶ ଶୁଭିଲା ଜୟ ଜୟ ଘୋଷ। ଇନ୍ଦ୍ରକୁ ଆଣି ତୋଷ ମନେ ସ୍ଥାପିଲେ ଅମର ଭୁବନେ ଅଦିତି କଲା ପ୍ରୟ ବ୍ରତ ସୁଫଳ କଲେ ଜଗନ୍ନାଥ। ଦକ୍ଷିଣ ବାମନର ଗତି ରହିଲା ତାରାର ସନ୍ତତି ଖଣ୍ଡିଲେ ଜଗତ ବିଷାଦ ବଳିକୁ ଦେଖିଲେ ପ୍ରହ୍ଲାଦ। ଏମନ୍ତେ ନମି ବିଷ୍ଣୁ ପାଦେ ଆନନ୍ଦେ ଅଶ୍ରୁ ଗଦ ଗଦେ। ଓಂ ନମୋ ଭଗବତେ ବାସୁଦେବାୟ। ପ୍ରହ୍ଲାଦ ଉବାଚ। ହିରଣ୍ୟକଶିପୁ କୁମାର ବୋଇଲେ ଦେଖ ଭାଗ୍ୟ ମୋର। ହେ ଜଗନ୍ନାଥଙ୍କ ପ୍ରସାଦେ ବ୍ରହ୍ମା ଆଦି ଲଭନ୍ତି ସମ୍ପଦେ। କମଳା ବକ୍ଷସ୍ଥଳେ ବସେ କଟାକ୍ଷେ ଜନ ଦୁଃଖ ନାଶେ। ସର୍ବଦା ସମୀପେ ବସଇ ପ୍ରସାଦେ ଲଭିନ ପାରଇ। ଯାହା ନ ଲଭେ ବାମଦେବ ଆନ ବାକେ ତାହା ପାଇବ। ସେ ପାଦ ପଦ୍ମ ରେଣୁ ଆସେ ଯୋଗୀଏ ଯୋଗ ସାଧି ପ୍ରାସେ। ଅଷ୍ଟାଙ୍ଗ ଯୋଗର ଅଭ୍ୟାସ ଚରଣ କରିଥାନ୍ତି ଆସ। ସେ କାହିଁ ଲଭିବେ ସେ ଭାବ ଯାହା ନ ପାରନ୍ତି ବ୍ରହ୍ମା ଶିବ। ହେମନ୍ତ ପ୍ରହ୍ଲାଦ କହି ବାମନ ପାଦେ ଶିର ଦେଇ ଦେଖି ସନ୍ତୋଷ ଭଗବାନ କହନ୍ତି କୋମଳ ବଚନ। ଶ୍ରୀ ଭଗବାନ ଉବାଚ। ପ୍ରହ୍ଲାଦ ଶୁଣ ମୋ ଉତ୍ତର ଯାଅ ତୁ ସୁତଳ ମନ୍ଦିର। ଆନନ୍ଦେ ନିଜ ପୁତ୍ର ତୁଲେ ସୁଖେ ବିହର ଜ୍ଞାନ୍ତି ମେଳେ। ମୁଁ ଥିବି ଦିଗପାଳ ହୋଇ ନିତ୍ୟ ଦେଖିବୁ ମତେ ତୁହି। ମୋହ ଆହ୍ଲାଦ ମୋ ଦର୍ଶନ ନାସିବ କର୍ମର ବନ୍ଧନ। ଶ୍ରୀଶୁକ ଉବାଚ। ବିଷ୍ଣୁର ବଚନ ଶୁଣିଲା ଅନେକ ମତେ ସ୍ତୁତି କଲା। ତକ୍ଷଣ ମିଳିଲା ସୁତଳେ ବନ୍ଧୁ କୁଟୁମ୍ବ ସଙ୍ଗ ମେଳେ।
ଏବେ ତୁ ଶୁଣ ପରୀକ୍ଷିତ ବିଷ୍ଣୁର ଅଦ୍ଭୁତ ଚରିତ। ଯଜ୍ଞ ପୁରୁଷ ରୂପ ଧରି ଅନଳ କୁଣ୍ଡ ଅବତରି ଭୃଗୁ ବଦନ ଚାହିଁ ରସେ ବୋଲନ୍ତି ସ୍ୱଧର୍ମ ବିଶ୍ୱାସେ। ଅନାଇ ବାମନ ଚରଣେ ଯଜ୍ଞ ସ୍ୱରୂପୀ ନାରାୟଣ। ଯଜ୍ଞ ସ୍ୱରୂପୀ ବ୍ରହ୍ମା ଆଦି ବିପ୍ରେ ଅଛନ୍ତି ବେଦବାଦୀ। ଓମ୍ ନମୋ ଭଗବତେ ବାସୁଦେବାୟ। ତାହାଙ୍କ ମଧ୍ୟ ସେ ସଉରି କହନ୍ତି ଯଜ୍ଞରୁ ବାହାରି। ଯଜ୍ଞ ପୁରୁଷ ଉବାଚ ତୁ ବ୍ରହ୍ମା ଶାନ୍ତନୁର ଶିଷ୍ୟ ଜାଣି ତୁ ଭୂତ ଯେ ଭବିଷ୍ୟ। ଆଗମ ନିଗମ ବିଖ୍ୟାତ ମୁହିଁ ଦେଖିଲି ବିପରୀତ। ଯଦି ସଂକଳ୍ପ କରି ବଳେ ବଳିକୁ ସ୍ଥାପିଲେ ନିଶ୍ଚଳେ। ବଳିକୁ ସ୍ଥାପିଲେ ନିଶ୍ଚଳେ। ଏବେ ତା କର୍ମ ଛିଦ୍ର ଦେଖି ରହିଲୁ ଯଜ୍ଞତା ଉପେକ୍ଷି। ଯଜ୍ଞ ନ ଘେନି କର୍ମ କଲେ କେମନ୍ତ ବର୍ତ୍ତିବୁ ତୁ ଭଲେ। ଇଏ ଯଜ୍ଞ ତୋର ଗୋଚର ତୁ ଏବେ ପୂର୍ଣ୍ଣାହୁତି କର। ଯଜ୍ଞ ପୁରୁଷ ମୁଖ ଶୁଣି ଭୃଗୁ ଅନେକ ସ୍ତୁତି ଭଣି। ବୋଲଇ ଯୋଡ଼ିବେନି କର ପୁଲକ ଆନନ୍ଦେ ଶରୀର। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶୁକ ଉବାଚ ଭୋ ନାଥ ଏ ଯଜ୍ଞ ଶରୀର ଶେଷ ଜନ୍ମ ଉପକାର। ହେମନ୍ତେ ଆଜ୍ଞା ଘେନି ମାଥେ ଶ୍ରୁବ ଧରିଲା ଦକ୍ଷ ହସ୍ତେ। ଆନନ୍ଦ ଭରି ଅଦ୍ଭୁତ ଭୃଗୁ ହୋଇଲା କୃତ କୃତ୍ୟ। ଶ୍ରୀ ଶୁକ ଉବାଚ ଏବେ ତୁ ଶୁଣ ହେ ରାଜନ। ବାମନ ରୂପେ ଭଗବାନ ବଳିର ହସ୍ତୁ ଘେନି ଦାନ। କପଟେ ଏ ତିନି ଭୁବନ। ଇନ୍ଦ୍ରକୁ ଇନ୍ଦ୍ର ପଣେ ସ୍ଥାପି ତିନି ଭୁବନେ ଦେହ ବ୍ୟାପୀ। ବିଷ୍ଣୁର ଦେଖି ଦିବ୍ୟ ଗତି କୃତାର୍ଥ ଚିତ୍ତେ ପ୍ରଜାପତି। ଭୃଗୁ ଅଙ୍ଗିରା ଘେନି ତୁଲେ ପିତୃ ସମତେ ମୁନି ମେଳେ। ସୌନକ ତୁଲେ ଭୃଗୁପତି ମିଳିଲେ କଶ୍ୟପ ଅଦିତି। ଦିଗପାଳଙ୍କ ମଧ୍ୟେ ଆଣି କଳ୍ପ କୁସୁମ ଗଙ୍ଗା ପାଣି। ବାମନ ପଦେ ଅଭିଷେକ ସର୍ବସମ୍ପଦ ମନ ସୁଖେ। ଅଶେଷ ଗୀତ ନୃତ୍ୟ ବାଦ୍ୟ ଇନ୍ଦ୍ରକୁ ସ୍ଥାପି ଇନ୍ଦ୍ର ପଦେ। ସର୍ବସମ୍ପଦ ସଙ୍ଗେ ଘେନି ମଙ୍ଗଳ ନାଦ ବେଦ ଧ୍ୱନି। ବ୍ରାହ୍ମଣ ମାନେ ତୋଷ ମନେ ବାମନେ ବସାଇ ବିମାନେ। ଆନନ୍ଦେ ପ୍ରଜାପତି ବୋଲେ ସକଳ ଦିଗପାଳ ତୁଲେ। ଇନ୍ଦ୍ର ବାମନ ଭୁଜ ବଳେ ସମସ୍ତ ଦିଗପାଳ ମେଳେ। ନିଶ୍ଚିନ୍ତେ ସ୍ୱର୍ଗ ସେ ବସିଲା ଯେଣୁ ଅଦିତି ବ୍ରତ କଲା। ଏବେ ହୋ ପରୀକ୍ଷିତ ଶୁଣ ସଙ୍ଗତେ ଘେନି ଦେବଗଣ। ବାମନ ପାଦେ ସ୍ତୁତି କଲେ ଆନନ୍ଦେ ନିଜ ପୁର ଗଲେ। ବଳି ବାମନର ପ୍ରସ୍ତାବେ ପ୍ରଶଂସା କରି ଶୁଦ୍ଧ ଭାବେ। ତୁ ଯେଣୁ ପଚାରିଲୁ ମତେ ବାମନ ରୂପ ତ ଅଗ୍ରତେ। କହିଲି ଆଦି ଅନ୍ତ କରି ଯେ କଥା ଶ୍ରବଣ ନିସ୍ତାରି। ବିଷ୍ଣୁ ମହିମା କେ କହିବ ଯାହା ନ ଜାଣେ ବ୍ରହ୍ମା ଶିବ। ଭୂମିରେ ରେଣୁ ଅଛି ଯେତେ ଆକାଶେ ନକ୍ଷତ୍ର ସହିତେ। ମେଘ ବରଷା ଯେତେ ଧାର ଯେ ବିନ୍ଦୁ ପ୍ରକାଶେ ବିହାର। ଏହା ଗଣିତ ଅତିରେକେ ଜଗତ ଅଛନ୍ତି ବା ଥୋକେ। ହରି ମହିମା ସଂଖ୍ୟା କରି ନାହିଁ ସଂସାରେ ଦେହଧାରୀ। ସେ ହରିଚରଣ ସରୋଜ ସେ ହରିଚରଣ ସରୋଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମହାଭାଗବତେ ମହାପୁରାଣେ ପରମହଂସାଏ ସଂହିତେ ଆଂ ବୟସେକେୟାଂ ଅଷ୍ଟମ ସ୍କନ୍ଧେ ବଳି ପାତାଳ ଗମନେ ନାମ ଦ୍ୱାବିଂଶ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଓଡ଼ିଆ ଭାଗବତ ପାଠ କରିବାରେ
मोर कौन त्रुटि किंबा भूल थाए ताहले मते क्षमा करिए। जय जगन्नाथ स्वामी नयन पथगामी भव तुमे। प्रतिदिन ओडिया भागवत पाठ करंतु एवं ए कली काल उद्धार पांतु भगवानंकर कृपा लाभ करंतु। जय जगन्नाथ जय जगन्नाथ जय जगन्नाथ।